ଜାପାନର ଗୋଟିଏ ବହୁତ ଭୟଙ୍କର ଘଟଣା ଯେଉଁଟାକି ଏବେ ବି ଲୋକମାନଙ୍କୁ ସ୍ଥଗିତ କରାଇ ଦେଉଛି। ଗୋଟିଏ 14-15 ବର୍ଷ ନମ୍ର ଇନୋସେଣ୍ଟ ଝିଅର ଘଟଣା। ସେ ଝିଅଟି ବହୁତ ଭଲ ଏବଂ କାହା ସହ ଏତେ କଥା ହେଉନଥିଲା, ଏତେ କ୍ଲୋଜଲି ମିଶୁ ବି ନଥିଲା ଏବଂ ପାଠ ବି ଭଲ ପଢ଼ୁଥିଲା। ଦିନକର ଘଟଣା, ସେ ସ୍କୁଲରୁ ଫେରୁଥିବା ସମୟରେ ଅଜାଣତରେ 2 ଜଣ ଲୋକ ଝିଅଟିକୁ ଧୋକା ଦେଇଥିଲେ। ଝିଅଟି ଟ୍ରେନ୍ ଧାରଣାରେ ପଡ଼ିଗଲା ଏବଂ ତାର ଗୋଟିଏ ଗୋଡ଼ ଟ୍ରେନ୍ ଧାରଣାରେ ଲାଗି ରହିଗଲା। ସେ ଯେତେ ଚେଷ୍ଟା କଲେ ବି ବାହାର କରି ପାରିନଥିଲା। ଟ୍ରେନ୍ ବି ଠିକ୍ ସେହି ସମୟରେ ଆସୁଥିଲା ଏବଂ ତାକୁ ମାଡ଼ିଗଲା। ତାର ଗୋଟିଏ ଗୋଡ଼ ଦିଖଣ୍ଡ ହୋଇଗଲା। ସେ ବହୁତ ଚିତ୍କାର କଲା, ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର, ବଟ୍ କେହି ବି ତାକୁ ସାହାଯ୍ୟ କରିବା ପାଇଁ ଆସିନଥିଲେ। ଝିଅଟିର ସେଇଟାରେ ହିଁ ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ତାର ଆତ୍ମା ସେଇ ଜାଗାରେ ଘୁରି ବୁଲେ ଏବଂ ସେ ଲୋକମାନଙ୍କ ପାଖକୁ ଯାଇ କହେ, ମୋ ଗୋଡ଼ କାହିଁ, ମୋ ଗୋଡ଼ କାହିଁ? ଉତ୍ତର ନ ମିଳିଲେ ସେ ଲୋକମାନଙ୍କର ଗୋଡ଼ କାଟିଦିଏ ଓ ତାକୁ ମାରିଦିଏ ଏବଂ ଲୋକମାନେ ତାକୁ ଟେକେ ଟେକେ ବୋଲି ଘୋଷ୍ଟ କହନ୍ତି। ଯିଏ ସେଇ ରାସ୍ତାରେ ଯାଏ ତା ପଛେ ପଛେ ଏଇଭଳି ଶବ୍ଦ ଶୁଭାଗଲେ ସେଇ ଘୋଷ୍ଟ ବୋଲି ସମସ୍ତେ ଜାଣିପାରନ୍ତି।